37 ବର୍ଷ ଆଉ 53 ମାସ ସେ ଯେଉଁ 53 ଦିନ ତୁଳନା ମୁଁ କୃତଜ୍ଞ। ଏଇଟା ମୋର ବିଶେଷତା ନାହିଁ, ଏଇଟା ଆପଣମାନଙ୍କର ଆଶୀର୍ବାଦରୁ। ଦେଶରେ ଯିଏ ପ୍ରଧାନମନ୍ତ୍ରୀ, ଏଇଟା ହେଲା ଆଜି ଦେଶରେ କାମ କରିବାର ଶୈଳୀ ତାଙ୍କର। ଏଇଟା ମୋଦୀ ହେତୁ ମୁମକିନ ହେ, ତାର ଏଇଟା ହେଲା ପ୍ରତିଫଳନ। ଆପଣମାନେ ଆଶୀର୍ବାଦ କଲେ ଏଇ ଖୁବ୍ କମ୍ ଦିନ ଭିତରେ ତାଳଚେର ବିମଳାଗଡ଼କୁ ବି ପୁରା କରେଇବା। ମୁଁ ବି ସେଥିରେ, ମୁଁ ଆସିଲା ପୂର୍ବରୁ ମୁଁ ସିଏ ରାଧାମୋହନ ସିଂଙ୍କୁ ଡାକିକି ମୁଁ ବୁଝିଲି ଯେ ମୋତେ ଟିକେ ବୁଝା ତ, ମୁଁ ଦେଓଗଡ଼ ଯିବି, ପରୀକ୍ଷା ହେବ, ଫେଲ୍ ହେବି ନା ପାସ୍ ହେବି ଜାଣିନି, ପାଠରେ ପଢ଼ିକି ଯାଇଥାଏ ଟିକେ। କିନ୍ତୁ ମୁଁ ବି ସେଥିରେ ମଝିରେ କିଛି ଦିନ ପୂର୍ବରୁ ସନ୍ତୋଷ ଭାଇ, ମୋର ବି ଧାରଣା ଥିଲା ଯେ ବାରକୋଟରୁ ରେଳ ଲାଇନ୍ଟା ଆସିବ କେଉଁପଟେ, ସିଧା ସିଧା ହାଇୱେ ଦେଇକି ଆସିଯିବ, ପୁଣି ହାଇୱେ କଡ଼ କୋଡ଼ିକି ଏଇ କ'ଣ ତିଳେଇବଣି ଆରପଟେ ଯେଉଁ ଜାଗାରେ ଟେକ୍ନିକାଲ ନାଁ ତାର କ'ଣ ପ୍ରଭାଶୁଣୀ ଦେଇକି ଭିତରେ ପଶିଯିବ। ଏଇଟା ମୋର ଧାରଣା ଥିଲା। ମଝିରେ ସନ୍ତୋଷ ଭାଇ କିଛି ଦିନ ପୂର୍ବ କହିଲେ, ଆଜ୍ଞା ମଝିରେ ଆଗରୁ ଯାଇଥିଲେ ଯେ ଆମର ରିହାମାଳ ପଟକୁ ଟ୍ରେନ୍ଟା ନିଅ। ମୁଁ କହିଲି ସଙ୍କୋଚ ବସ ରିହାମାଳି ଟ୍ରେନ୍ଟା କ'ଣ କିନ୍ତୁ ଘର ଘର କେମିତି ବୁଲିବ ଟ୍ରେନ୍ ଲାଇନ୍, ମୁଁ ଭାବିଥିଲି। କିନ୍ତୁ କିଛି ଦିନ ପରେ କହିଲେ, ଆଜ୍ଞା ପହଞ୍ଚିଗଲା ତେଳେଇବ ରିହାମାଳ। ମୁଁ କହିଲି କେଉଁଟେ ଭୁଲ ଭାଲ କଥାଟା ଶୁଣିଥିଲା କି ସନ୍ତୋଷ ଭାଇ? ପୁଣି ଫେରେ ଲୋକଙ୍କ କଥା ମୁଁ ଦେଖି ଫେର ନିଜେ ଦେଖେ କାଲି ସତରେ ସୁଧୀର। ମୁଁ ହିଁ କାଲି ହିଁ ଦେଖିଲି ସେ ମ୍ୟାପ୍ଟା ସକାଳେ। କେଉଁଦିନ ମୁଁ ଜିମ୍କୁ ଡକେଇଥିଲି, କହିଲି ମୋତେ ସକାଳେ ଟିକେ ଯେମିତି ମୁଁ ବାହାରିବା ପୂର୍ବରୁ ମୋତେ ଟିକେ ମ୍ୟାପ୍ଟା ଦେଖ। କାଲି ସେ ଅଧିକାରୀମାନେ ଯେଉଁମାନଙ୍କୁ ଆପଣ ଭେଟିଥିଲେ ଯେଉଁମାନେ ଆସିଲେ, ସେଥିରେ ମୋ ମନ କୁଣ୍ଡେ ମୁଟେ ହେଲା ଯେ ଟ୍ରେନ୍ଟା ସାପ ବୁଲିଲା ଭଳିଆ ଆମ ଦେବଗଡ଼ ଜିଲ୍ଲାରେ ବୁଲିକି ଯିବ। ଚାରିଟା ଯାକ ୟୁନିଟ୍ ମାନେ ବାରକୋଟ, ଦେଓଗଡ଼ ମ୍ୟୁନିସିପାଲିଟି, ରିହାମାଳ ବ୍ଲକ୍ ଆଉ ତିଳେଇବଣି ବ୍ଲକ୍ ଦେଇକି ସେ ଟ୍ରେନ୍ଟା ପୁଣି ରବବାବୁ ଆସିଛନ୍ତି କୁଚିନା ପଟକୁ ନେଇଯିବେ। ସେ କୁଚିନା ଆଖପାଖ ଦେଇକି ସେ ଟ୍ରେନ୍ଟା ପୁଣି ଲପଙ୍ଗା ଯାଉନି, ସେ ଟ୍ରେନ୍ ମଧ୍ୟ କାଲି ଦେଖୁଥିଲେ ସେମାନେ ସେଟାକୁ ସେ ଯେଉଁ କୁଲାବିରା ପଟେ ମାନେ ଲପଙ୍ଗା ପଟରେ କଞ୍ଜେସନ୍ ଅଧିକା ଅଛି, ସେ ଲୋଡ୍ ଥିବା କାରଣରୁ ଭଲ ହେବ। ଆମର ଏ ସେପଟ ରାସ୍ତାଟା ମାନେ ଝାରସୁଗୁଡ଼ା ଷ୍ଟେସନର ଦକ୍ଷିଣ ପଟେ ନୁହେଁ, ତାର ଅପର ପକ୍ଷ ନୁହେଁ, ରାଉରକେଲା ପଟେ ମାନେ ଯେଉଁ ଧୁତ୍ରା ଯେଉଁ ସିମେଣ୍ଟ ପ୍ଲାଣ୍ଟ ଅଛି ସେ ପାଖାପାଖି କେଉଁଠି ବାହାରିବ, ଯେଉଁ ପଟେ ଘର ଆମ ପଟେ ଯାଉ ସେ ଯେଉଁ ପଟେ ଝାରସୁଗୁଡ଼ା ପଟେ ତ ପଡ଼ିବ, ଆମର କ'ଣ ଗଲା ତଳେ ପଡ଼ୁ ଉପରେ ପଡ଼ୁ, ମେନ୍ ଲାଇନ୍ରେ ପଡ଼ିଲେ ସିଧା ସିଧା ସେଟା ପୁଣି ସେଟା ଭଲ ହେବ, କାରଣ ଝାରସୁଗୁଡ଼ା ରେଳ କଞ୍ଜେସନ୍ଟା ପୁଣି ଆମକୁ ନ ମିଳୁ। ଟ୍ରେନ୍ଟା ଆମର ଏପଟେ ପଳେଇଲେ ପୁଣି ଯଦି ଝାରସୁଗୁଡ଼ାର କଞ୍ଜେସନ୍ ପଟେ ଯେଉଁ ପାସେଞ୍ଜର ଟ୍ରେନ୍ଟା ଯିବାର ଥିବ ସେପଟେ ସମ୍ବଲପୁର ପଟକୁ, ତାହେଲେ ଆମେ ଯୁଡ଼େ ଷ୍ଟେସନ୍ ପାଇଯିବା, ଝାରସୁଗୁଡ଼ା ବି ପୁରା ପାଇଯିବା। ଆଉ ପୁଣି ଧର ହନୁମାନ ସେ ପଡ଼ିଥିଲେ ସମ୍ବଲପୁର ପଟକୁ ଟ୍ରେନ୍ରେ ଯାଇଥିଲେ ଆମେ ଝାରସୁଗୁଡ଼ା ଛାଡ଼ି ହେଇଯାଇଥାନ୍ତା, ଏବେ ୟାଦ୍ୱାରା କ'ଣ ହେବ, ଆମେ ଝାରସୁଗୁଡ଼ାକୁ ପାଇବା ବି ସମ୍ବଲପୁରକୁ ବି ପାଇବା। ତେଣୁ ୟାଦ୍ୱାରା ଆମର ଗୋଟେ ଭଲ ଏସବୁ କାମ ହେଉଛି। ଏଇ ପାଇଁ ମୋର କ୍ରେଡ଼ିଟ୍ ନାହିଁ, କ୍ରେଡ଼ିଟ୍ ନରେନ୍ଦ୍ର ମୋଦିଙ୍କର, କ୍ରେଡ଼ିଟ୍ ନାଗରିକ କମିଟିର, ସୁଧୀର ବାବୁଙ୍କର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।